ଯେତେବେଳେ ସେ 1 ଇୟର୍ 8 ମନ୍ଥ ପାଖାପାଖି ଜଷ୍ଟ ଯେତେବେଳେ କହିବା ଷ୍ଟାର୍ଟ କଲା ଏଠି ମାନେ ଖେଳାବୁଲା କରେ ଆସିକି ତ ସାର୍ଙ୍କ ସହିତ ଆକ୍ଚୁଆଲି ତାର କ୍ଲୋଜନେସ୍ ବଢ଼ିଲା ସାର୍ ତାକୁ ଦେଖନ୍ତି ତାକୁ ତା ସହିତ ଇଏ କରନ୍ତି ସାର୍ ସେଠୁ ମୋତେ କହିଲେ କହିଲେ ସାର୍ ତ କିଛି କହିଛନ୍ତି ମେ ବି ତ କିଛି ଗୋଟେ ଇଏ କରିଛନ୍ତି ତ ସିଏ ସାର୍ଙ୍କର ସେଇ କ୍ୱେଶ୍ଚିନ୍ର ମେ ବି ଆନ୍ସର୍ ଦେଇଛି କ'ଣ ତ ସାର୍ ମୋତେ ଫାର୍ଷ୍ଟ କହିଲେ ଆପଣ ତାକୁ ଗୋଟେ କାମ କରନ୍ତୁ ଏବେଠୁ ଷ୍ଟେଟ୍ କ୍ୟାପିଟାଲ୍ ଫାର୍ଷ୍ଟ ତାକୁ କୁହନ୍ତୁ ମୁଁ କହିଲି ଏତେ ଛୋଟ ପିଲା ଷ୍ଟେଟ୍ କ୍ୟାପିଟାଲ୍ କହିପାରିବ ଏସବୁ ମୋତେ ଆକ୍ଚୁଆଲି ଟିକେ ଇଏ ଲାଗିଲା ତାପରେ ମୁଁ ଟ୍ରାଏ କଲି ସାର୍ଙ୍କ କଥା ଅନୁସାରେ ମୁଁ ଟ୍ରାଏ କଲି ଆଫ୍ଟର 4-5 ଡେଜ୍ ପରେ ସେ ଅଟୋମେଟିକ୍ କହିବା ଷ୍ଟାର୍ଟ କଲା ଆଉ କହିଲା ମାନେ ମୁଁ ତାକୁ ମାନେ ମୋ ହିସାବରେ ତାକୁ ଷ୍ଟଡି କରେଇଲି ଆଉ ସେ ଯେତେବେଳେ କହିଲା ମୋତେ ବହୁତ ମାନେ ଇଏ ଲାଗିଲା ତ ମୁଁ ସେଠୁ ତା ପଛରେ ପୁରା ଫାର୍ଷ୍ଟ ତା'ର 28-29 ଷ୍ଟେଟ୍ କ୍ୟାପିଟାଲ୍ ଦେନ୍ ଆପଣଙ୍କର କେନ୍ଦ୍ର ଯେଉଁ ୟୁନିୟନ୍ ଟେରିଟୋରିଜ୍ ତା'ର କ୍ୟାପିଟାଲ୍ ଫାର୍ଷ୍ଟ ମୁଁ ସେଇଟା ହିଁ ତାକୁ ଇଏ କରେ।